ଆଜି ହେଉଛି ପବିତ୍ର ଦୀପାବଳି ଓ କାଳୀପୂଜା। ଆଉ ଏ ଅବସରରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଯୋଗୁଁ ଯେଉଁ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କୁ ମଧ୍ୟ ଅନୁମତି ଦିଆହେଇଛି ମନ୍ଦିରରେ, କାହିଁକିନା ପରମ୍ପରା ରହିଛି ଯେଉଁଭଳି ଭାବେ ଏ ଯେଉଁ ଆଜିର ଯେଉଁ କାଳୀପୂଜା ରହିଛି, କାଳୀପୂଜାରେ ଦକ୍ଷିଣକାଳୀକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। କିନ୍ତୁ ଆଜି ଯେହେତୁ କରୋନା କଟକଣା ରହିଛି, ତେଣୁ ରୀତିନୀତି ଅନୁସାରେ ଆଜି ଦକ୍ଷିଣକାଳୀ ପୀଠରେ ପୂଜା ଚଞ୍ଚଳିଛି। ତ ଆମେ ବର୍ତ୍ତମାନ ସେହି ମନ୍ଦିରରେ ଅଛୁ, ମନ୍ଦିରର ପରିଚାଳନା କମିଟି ଅଛନ୍ତି, ଆମ ସହିତ ପୁରୋହିତ ମଧ୍ୟ ଅଛନ୍ତି, ତାଙ୍କ ସିଧାସଳଖ ଭାବେ ପ୍ରତିଜ୍ଞା ନେବା। ଏହା କ'ଣ କହିବେ, ମାଆଙ୍କର ଆଜି ପୂଜା ଯେ ପରମ୍ପରା ରହିଛି, ଯେ ଏଠି ପୂଜାବିଧି ଆରମ୍ଭ ହୁଏ, ମା କାଳୀଙ୍କର ପୂଜା ଯେହେତୁ ହୋଇଯାଏ, କ'ଣ କ'ଣ ସବୁ ଆଜି ପୂଜାବିଧି ରହିଛି? ଏ ତ ପୂର୍ବାପୁରୁଷରୁ ରହିଛି, ବହୁତ ଦିନ ଆଗରୁ ଏ ପୀଠ ଥିଲା। ଏ ପୀଠ ଆମର ଜଉଗଡ଼, ବର୍ତ୍ତମାନ ଯେଉଁଟା ଜଉଗଡ଼ ନାମରେ ପରିଚିତ, ସେଇଟା ମାଳତୀଗଡ଼ ନାମରେ ପରିଚିତ ଥିଲା। ସେଇଠୁ ଦେବୀ ଆସିକରି ଏଠି ତାଙ୍କର ସ୍ୱତଃ ପ୍ରବୃତ ଏଠି ସ୍ଥାପିତ ହେଲେ। ମା ଏଠି ଥିଲେ, ଏକାମ୍ବରେଶ୍ୱର ଥିଲେ, ଏକାମ୍ବରେଶ୍ୱରଙ୍କର ବାମ ପାର୍ଶ୍ୱରେ ଦେବୀଙ୍କର ଆସ୍ଥାନସ୍ଥଳୀ ହେଲା। ଏଇ ଆସ୍ଥାନସ୍ଥଳୀରେ କାଳକ୍ରମେ ଶାରଦୀୟ ପୂଜା ହେଇ ଆସୁଥିଲା। ବର୍ତ୍ତମାନ ପ୍ରାୟତଃ 25 ବର୍ଷ ହେଲା କାଳୀ ପୂଜାର ପ୍ରଚଳନ ହେଇ ଆସିଛି। ଆଗରୁ ହେଉଥିଲା, କିନ୍ତୁ ଲୋକାୟତ ଭାବରେ ହେଉଥିଲା, ଅତି ଗୁପ୍ତର ସହିତ ହେଉଥିଲା। କିନ୍ତୁ ବର୍ତ୍ତମାନ 25 ବର୍ଷ ହେଲା, ପ୍ରାୟ 25 ବର୍ଷ ହେଲା ଏହା ଲୋକଲୋଚନରେ ପ୍ରାୟ ଏ ପୂଜା ଚାଲିଆସିଛି। ମାଆଙ୍କର ଆଜି ପୂଜାନୀତି ଆରମ୍ଭ ହେଉଛି। ଏଠି ବରୁଣ ପୂଜା ଠାରୁ ଆରମ୍ଭ କରି କଳସ ପୂଜା ହେବ, ସୂର୍ଯ୍ୟ ପୂଜା ହେବ, ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କର ବେଶ ହେବ, ସ୍ନାନ ହେବ, ବେଶ ହେବ, ବେଶ ହେଲା ପରେ ଚଣ୍ଡୀପାଠ ହେବ, ଚଣ୍ଡୀପାଠ ହେଲା ପରେ ହୋମ ହେବ, ହୋମ ସରିଲା ପରେ ରାତ୍ରକୁ ମହାପୂଜା ହେବ। ପରିଚାଳନା କମିଟି ତରଫରୁ ମଧ୍ୟ ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ବ୍ୟବସ୍ଥା କରାହେଇଛି ପୂଜାର, ଯାହା ଯେମିତି ହେଲା କରୋନା ପରିସ୍ଥିତିକୁ ଦେଖିକିରି ଯାହା ଯେମିତି କରିବା କଥା କରୁଛନ୍ତି ଆମେ। ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା, ଯେହେତୁ ଭକ୍ତଙ୍କୁ ଆଲାଉ ନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଆସୁଛନ୍ତି? ସ୍ଥାନୀୟ ଅଞ୍ଚଳ ରେଷ୍ଟ୍ରିକ୍ଟେଡ୍, ଆଉ ରେଷ୍ଟ୍ରିକ୍ଟେଡ୍, ମାସ୍କ ପିନ୍ଧିକିରି ଆସିବେ, ଡିଷ୍ଟାନ୍ସରେ ରହିବେ, ଏଇଟା ଆଉ କ'ଣ କହିବେ ଆଜ୍ଞା? କ'ଣ ପୂଜାବିଧି ରହିଛି ମାଆଙ୍କର ଆଜି ଯେହେତୁ ପୂଜାବିଧି? ପୂର୍ବ ପରମ୍ପରା ଅନୁସାରେ ପୂଜାବିଧି ଚାଲି ରହିଛି। ଆ ସହିତ ସରକାରଙ୍କର କୋଭିଡ଼ ନିୟମକୁ ବି ପାଳନ କରାଯାଉଛି। ଭକ୍ତମାନଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆଉ ସ୍ୱଳ୍ପ ଭକ୍ତ ମଧ୍ୟରେ ପୂଜା ସମ୍ପୂର୍ଣ୍ଣ କରାଯାଉଛି। ଗୋଟେପଟେ ରହିଥିଲା କରୋନା କଟକଣା ଯୋଗୁଁ, ଯେହେତୁ ଏ ବର୍ଷ ମଧ୍ୟ ନବରାତ୍ର ପୂଜା ମଧ୍ୟ ହୋଇଥିଲା, କିନ୍ତୁ ଆଜି ଯେହେତୁ ଦକ୍ଷିଣକାଳୀ ପୂଜା, ଏଠି କାଳୀ ପୂଜା ଅବସରରେ ଭଲ ପୂଜା ହେଉଛି, କ'ଣ କ'ଣ ସବୁ ପୂଜାବିଧି ରହିଛି? ପୂଜାବିଧି ପ୍ରଥମ ହେଲା ମାଆଙ୍କର ତ ଯେମିତି ଦୈନନ୍ଦିନ ପରମ୍ପରା ରହିଛି, ସେ ଅନୁସାରେ ପରମ୍ପରା ହେବ, ଦୈନନ୍ଦିନ ନୀତିକର୍ମ ହେବ। ତାପରେ ପୂଜାର ଆରମ୍ଭ, ମାଆଙ୍କର ସ୍ନାନ ହେବ, ମାଆଙ୍କ ସ୍ନାନ ପରେ କଳସ ପୂଜା ହେବ, କଳସ ପୂଜା ସରିଲା ପରେ ବରୁଣ ପୂଜା, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପରେ ଛାମ ପୂଜା, ଛାମ ପୂଜା ପରେ ଚଣ୍ଡୀ ହେବ, ଚଣ୍ଡୀ ପରେ ହୋମ ହେବ, ହୋମ ପରେ ମହାପୂଜା ରାତିକି ହେବ। ନିହାତି ଭାବରେ କ'ଣ କହିବେ ଆଜ୍ଞା, ଭକ୍ତଙ୍କ ମନରେ ଟିକେ କେଉଁଠି ନା କେଉଁଠି ଅସନ୍ତୋଷ ଥିବ, ଯେହେତୁ କରୋନା କଟକଣା ହେଲା, ଦୀର୍ଘ 2 ବର୍ଷ ହେଲା ଏଇଭଳି ଭାବେ ଯେଉଁ କରୋନା ସହିତ ଆମେ ଘାଣ୍ଟି ହେଉଛେ, ଭକ୍ତ ମନରେ କେଉଁଠି ଅଫସୋସ ଟିକେ ରହିଯାଇଥିବ ଯେ ମାଆଙ୍କ ଦର୍ଶନ ହୋଇପାରିବ? ନାଇଁ, ଭକ୍ତ ତ ସବୁବେଳେ ମାଆଙ୍କ ପାଖରେ ଅଛି, ଯେତେ ରେଷ୍ଟ୍ରିକ୍ସନ୍ ହେଲେ ବି ଭକ୍ତ ଚାହୁଁଛି ଯେ ଯେମିତି ହେଲେ ସେ ଯିବ, ମାଆଙ୍କୁ ଦର୍ଶନ କରିବ। ଏଇଠି ମୁଁ ଏଇ ଯେଉଁ ଦୀପାବଳି ପର୍ବରେ, ଆଜିର ଏଇ ଦୀପାବଳି ପର୍ବରେ, ଏଇଟା 23 ବର୍ଷ ହେଲା ଏଇଠି ଆମେ ଦୀପାବଳି ପର୍ବଟା କରୁଛୁ। ଏଇଠି ଯେତିକି ଯାହା ପୂଜା ନିୟମ କାନୁନ ଯାହା ଯେତିକି ଅଛି, ସେହି ନିୟମ ଅନୁଯାୟୀ ଏଠି ପୂଜାପାଠ ହୁଏ। ରାତିରେ ଏଠି ଦୀପ, ଦୀପାବଳି ଦିନ ଏଠି ରାତିରେ ଦୀପ ଉଠାଯାଏ। ବହୁତ ଲୋକ ବାହାରୁ ବି ଆସନ୍ତି, କିନ୍ତୁ ଯେଉଁ ଲାଷ୍ଟ 2 ଇୟର୍ସ ହେଲା ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ ହୋଇଯାଇଛି, ତେଣୁ ଲୋକ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକରି ଏଠି ଆସନ୍ତି, ପୂଜାପାଠ ସବୁ କରନ୍ତି ଆଉ ଯାଆନ୍ତି। ନିହାତି ଭାବରେ କ'ଣ କହିବେ ଆଜ୍ଞା, ଦେଖାଯାଉଛି କେଉଁଠି, କିନ୍ତୁ ଆପଣମାନଙ୍କର ମଧ୍ୟ ପେଟ ପଡ଼ିବା କଥା, ଭକ୍ତମାନେ ଆସୁଥିଲେ ଏବଂ କିଛି ଦକ୍ଷିଣା ପଦ ଦେଉଥିବା ଯାହାର ପରିବାର ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଭକ୍ତ ଶୂନ୍ୟ ହୋଇପାରୁଛି। କ'ଣ ବଡ଼ ଅସୁବିଧାରେ ବର୍ତ୍ତମାନ ଚଳୁଛୁ ଆମେ, ଆଦାୟ ନାହିଁ, କିଛି ମନ୍ଦିର ଉପରେ ନିର୍ଭର କରୁଛୁ ଆମେ, ଯାତ୍ରୀ ଆସୁନାହାନ୍ତି, ଦକ୍ଷିଣା ବାଣୀ ନାହିଁ, କିଛି ନାହିଁ, ଚଳିବା ଅସୁବିଧା ହେଉଛି। ଆଉମନ୍ତ୍ରୁତିମୋହ ନ ଯାହାନଂ ଧ୍ୟାନଂ ତଦ ବିଦନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରା ହସ୍ତେ ତଦ ବିଦନ ଜାନେ ବିଲୋପନଂ ପରମ ଜାନେ ମାତୋ ସ୍ତଦନ ଶରଣଂ କ୍ଳେଶ ହରଣଂ ବିଧେର ଜ୍ଞାନେ ନନ୍ଦ ପିଣ ବିରହରା ଲସୁତୟା ବିଧେୟା ସତ୍ୟଂ ତବଚଣଂ ଜାଗୃତି ବିଭୂତି ତଦେ ତତ୍ତ୍ୱ କ୍ଷନ୍ତ ବଧନନୀ ସକଳ ଧାରିଣୀ ଶିବେ ଏକ ପୁତ୍ର ଜାୟତେ କଚିତ ବିକୁ ମାତା ନୋତି।
हेलो भगवती प्रतिज्ञा सुनते जो भाई पुरोहित मानकर मानव अफसोस अच्छी कहीं भक्त मान बारण कराई मंदिर कहीं स्वल्प संख्यक भक्त को अनुमति मिली कहीं जहाँ दक्षिणा दूसरे से परिवार चलते कि चलित बर्ष जेहतु काली पूजार भक्त को मन रही है तेणु एम अच्छे तेणु आज जो भाई काली पूजा अवसर में यह मंदिर में दक्षिण काली मंदिर में पूजा विधि आरंभ होती रीतनीति अनुसार माँ का विभिन्न प्रकार पूजा रही पूजा विधि आरंभ होती है जो भाई प्रतिज्ञा सुनते मंदिर पूजा करतु दक्षिण काली पीठ भीष्म प्रधान रिपोर्ट अर्गस न्यूज़।